হইল কামিনী বড় ভাই মো ঘরে ଥିଲା ବେଳେ ତୁ ବେଶ ଆରାମରେ ଥିଲୁ ଭାବିଲି ଭଉଣୀଟାକୁ ରାଜା ସହିତ ବାହା କରିଦେଲେ ଟିକେ ଖୁସିରେ ଜୀବନ ଯାପନ କରିବ ବୋଲି ଦେଖିଲା ବେଳକୁ ଶୁଖିକି ପୁରା କଳା କାଠ ପାଲଟି ଯାଇଛୁ। ହେଲେ ମୁଁ କଣ କରିବି ଭାଇ ଏ ଘରେ ପରା ମୋର କିଛି ବି ଚଲୁନି। ନାଇଁ ନାଇଁ କଣ କହିଲୁ? ଏଇଠି ବଡ ଭାଇ ଓଲୋ ଆମ ମହାରାଜା ତାଙ୍କର ପ୍ରଥମ ସ୍ତ୍ରୀକୁ ଖାଇଲେ ମମତା, ବସିଲେ ମମତା, ଉଠିଲେ ମମତା, ଶୋଇଲେ ମମତା, ଖାଲି ମମତା ମମତା ମମତା। ମତେ ତ ଆଡ ଆଖିରେ ବି ଚାହୁଁନାହାନ୍ତି ଭାଇ। ହେଲା ତ ନାଇଁ ନାଇଁ ହେଲା ତ ଏଥିରୁ ଯାହା ଜଣା ପଡୁଛି ରାଜା ମଧୁମଙ୍ଗଳ ତା ପ୍ରଥମ ସ୍ତ୍ରୀକୁ ହିଁ ଭଲ ପାଉଛି ଆଉ ତୋତେ ଅଣଦେଖା କରୁଛି ଆଉ ତୋ ଚାଲିବା ରାସ୍ତାରେ ତା ପ୍ରଥମ ସ୍ତ୍ରୀ ହିଁ କଣ୍ଟା ହେଇ ଛିଡା ହେଇଛି। ହଁ ବଡ ଭାଇ ହେଲେ ଶୁଣ ଜମାରୁ ଚିନ୍ତା କରନା ତୋ ଚାଲିବା ରାସ୍ତାରେ ସେ ଯଦି କଣ୍ଟା ହେଇ ଛିଡା ହେଇଛି ମାନେ ସେ କଣ୍ଟାଟାକୁ ସବୁଦିନ ପାଇଁ ସଫା କରିଦେବି। ହେଲେ ବଡ ଭାଇ ବୋଲ ସେ ମମତା କଣ ମୋ ଚାଲିବା ରାସ୍ତାରେ ଏକା କଣ୍ଟା କି? ଆଉ ପୁଣି କି ତା ପୁଅ ମାନସ ବି ମୋ ଚାଲିବା ରାସ୍ତାରେ ଗୋଟିଏ କଣ୍ଟା ହେଇକି ଛିଡା ହେଇଛି। ତା ପାଇଁ ବି ତୁ ଜମାରୁ ଚିନ୍ତା କରନା ତା ପୁଅଟାକୁ ବି ସବୁଦିନ ପାଇଁ ଏ ଦୁନିଆରୁ ହଟେଇ ଦେବି। ଆଉ ଦରକାର ପଡ଼ିଲେ ରାଜା ମଧୁମଙ୍ଗଳ ଯଦି ଏପଟ ସେପଟ ହୁଏ ରାଜା ମଧୁମଙ୍ଗଳକୁ ଜୀବନରୁ ମାରିଦେଇ ତତେ ସଜେଇ ଦେବି ଏ ମଗଧ ରାଜ୍ୟର ପାଟରାଣୀ। ବାଙ୍କର ତ କଟୁ ବାକ୍ୟ ତୁ ଶେଷରେ ଏମିତି ଖେଳ ଖେଳି ପାରୁ? ହଇଲ କାମିনী ବଡ ଭାଇ ଏ କିଏ କିଲୋ? ଇଏ ପରା ମୋ ସଉତୁଣୀ। ପାକେଲି ବଡ ଅପା ବଡ ଅପାକୁ ସଉତୁଣୀ କହନ୍ତିନି ପାକେଲି ଅପାଲୋ। ଲାଜ ଲାଗୁନି? ନାଇଁ କଣ ହେଇଛି? ବେଇମାନ ବିଶ୍ୱାସଘାତକ। ଏଇନା ତୁ କଣ କହୁଥିଲୁ? ରାଣୀ ମମତା ହଉଛି ତୋ ରାସ୍ତାର କଣ୍ଟା ଆଉ ତା ପୁଅ ମାନସ ବି ତୋ ରାସ୍ତାର କଣ୍ଟା ଆଉ ଶେଷକୁ ଯାହାର ଅନ୍ନ ଜଳ ଖାଉଛୁ ତୁ ମୋ ସ୍ୱାମୀକୁ ବି ମାରିବାକୁ ପଛେଇଲୁନି ପାପି ଠକ୍ଷା କୁକୁର। हे भगवान काहाकू कहूँ बुद्धि दो अपालो एते वर्ष पर तुम घर को मुझे आसली ना भौणीटा मोर पचारा बड़ भाई कार खबर केमी मुझे जो विषय कहती ना तार भी दुईटा स्त्री सबुदिन खाली कली झगड़ा अशांति दिनटा बीती कहती ना। ओ ताहले ए ब्रह्मज्ञानटा तो भौणी को दउथिलु? चुप कर। तो भौणी मोटीटाको मो स्वामी गलारे छंदी दई मो हसुथिबा सोनार संसार को चूना कर देलु। आओ एने किछि बर्दाश्त करिबिनी जाई कि गोटी गोटी की सब मो स्वामी पाखरे कहि दे। नाइ लोपा मोर भूल हे गला तमे बुझिबाटा भूल हे जाई आ तमे जति सत सत भाबुछ मोर भूल हे जाई मो कान धरि उठ बसौची। चुप कर। साप को क्षीर देले से कौन चोट मारबेटा भूल जीव तोते विश्वास करी जमार मु विश्वास करी जाइके एने मो स्वामी को सब कहीदेवी जाऊँ। रानी ममता हेलो जाऊलु परा तो
ସ୍ୱାମୀକି ସବୁ କିଛି କହିବା ପାଇଁ କାହିଁକି ଅଟକି ଗଲୁ? ଆମେ ଶୁଣ, ତୋ ଜୀବନର ସବୁ ରାସ୍ତାଟା ବନ୍ଦ ହେଇଯାଇଛି। ତୁ ଏଠି ଯେତେ ଚିତ୍କାର ଖୋଲିବି ତୋ ସ୍ୱାମୀ ମାନେ ମଧୁମଙ୍ଗଳଟା ତୋ ଡାକ ଶୁଣିବୁ। ମୁଁ ଚିତ୍କାର କରି ଡାକିବି। ଡାକିବୁ ଡାକିବୁ ଡାକୁନୁ ସ୍ୱାମୀ ତୁମେ କୋଉଠି ଅଛ? ମତେ ଆସି ବଞ୍ଚ। ବଡ଼ ପଟିରେ ଡାକ। ସ୍ୱାମୀ କୋଉଠି ଅଛ? ମତେ ଆସି ବଞ୍ଚ। ହେ ମମତା, ଯେତେ ଚିତ୍କାର କରି ଡାକିଲେ ବି ତୋ ସ୍ୱାମୀ ତୋ ଡାକ ଶୁଣିବନି। କାହିଁକି ନା ସେ ପରା ମତେ କହିକି ଯାଇଛି ରାଜକାର୍ଯ୍ୟରେ ବ୍ୟସ୍ତ ରହିବ ବୋଲି। ଆଉ ଶୁଣ, ତୋ ଘରର ସବୁ ଦାୟିତ୍ୱ ମୋରି ଉପରେ ଛାଡ଼ିକି ଯାଇଛି। ନାଇଁ ଭାଇ, ମୁଁ ତୁମକୁ ତ ଯୋଡ଼ି ନେଉରେ। ଆଲୋ ଏ କ'ଣ କହୁଛୁ ଭାଇ? ଆମେ ତ କୋଉ ମା ପେଟରୁ ମୁଁ ଜନ୍ମ ହେଇଛି ବା? ହେ ମମତା, ମୋ ଏ ଭଉଣୀ ପାଇଁ ଦିନ ରାତି ପରିଶ୍ରମ କରି ମୁଣ୍ଡର ଝାଳ ତୁଣ୍ଡରେ ମାରି ଏହାକୁ ମୁଁ ମଣିଷ କରିଛି କେବଳ ଟିକେ ଖୁସି ଦେଖିବା ପାଇଁ। ତୁ ହିଁ ମୋ ଭଉଣୀର ଖୁସିକୁ ଛଡ଼େଇ ନେଇଛୁ। ହଁ, ତୁ କରିନୁ ମୋ ଭଉଣୀର ଖୁସିକୁ ତୁ ହିଁ ଛଡ଼େଇ ନେଇଛୁ। মমতা, তো রাজবংশর মু কালজ মরে রাতে ঈশ্বর নিয়াটা হয়ে যায় হুতো হুতো হয়ে জ্বলু। এইটা বর্ষ যদি বঞ্চিবার ইচ্ছা ଅଛି তাহলে তো পুଅକୁ ନେଇ ଏଠୁ ସବୁଦିନ ପାଇଁ ଚଳି ଯାବେ। କ'ଣ କହିଲୁ? ମୋ ଭଉଣୀ ନାଁରେ ତୁ ବଦନାମ କରୁଛୁ? ବଦନାମ ହେବ ତ ମୋ ଭଉଣୀ ହିଁ ଏଇ ମଗଧ ରାଜ୍ୟର ପାଟରାଣୀ ହେବ। ହଁ ହବ ଭାଇ। ଆଉ ମୋ ଭଉଣୀ ଯଦି ପାଟରାଣୀ ହେବ ତାହେଲେ ସବୁଦିନ ପାଇଁ ତୋତେ ରାସ୍ତାରୁ ହଟାଇବାକୁ ପଡ଼ିବ। ତମେ ଦୁଇ ଭାଇ ଭଉଣୀ ମାରୁ ମାରୁ ମାରିଦେବ ନା କ'ଣ? ମଉସା, ତମେ ବି ଏଇ ସମୟରେ ବାବା ମଉସା ଭାଙ୍ଗିଦେଲ ରେ, ତା ଡିସପ୍ଲେଟା ଫୁଲ ଭାଙ୍ଗିଦେଲ। ମଉସା, ମୋ ମୁଣ୍ଡକୁ ଯେମିତି ପିତ୍ତ ଚଢ଼େଇଛି ତମେ ଡିସପ୍ଲେ କଥା କହୁଛ? ନେଟୱାର୍କ ଉଡ଼େଇ ଦେବା ଲୋକ। ବାବା, ମଉସା ନାରୀ ହତ୍ୟା ମହାପାପ, ଏ କଥା କ'ଣ ତୁ ଜାଣିନୁ? ନାଇଁ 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 ନାଇଁ। ତାହେଲେ ଏମିତି କରିବୁ ଯେମିତିକି ସାପଟା ମରିବନି କି ବାଡ଼ିଟା ଭାଙ୍ଗିବନି। ଏ ଚଣ୍ଡାଳ, ତୋ ବାପା ଟିକିଏ ଭୁଲ କଲା ବୋଲି ରାଜା ମଧୁମଙ୍ଗଳର ବାପା ତୋ ବାପାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲା। ବର୍ତ୍ତମାନ ଏ ମୂର୍ଚ୍ଛିତ ଅବସ୍ଥା, ଆମ୍ଭମାନଙ୍କୁ କିଏ ଦେଖିବା ପୂର୍ବରୁ ଏ ଜାଗା ଛାଡ଼ି ପଳେଇ ଯିବା। ତମେ ଠିକ କହିଛ ମଉସା। ଏ କାମିନୀ, ଏହାକୁ ଧର ଧର।